କେମିତି ବଞ୍ଚିବ ଅଢ଼େଇ ବର୍ଷର ଝିଅ, କିଏ ଦାୟିତ୍ୱ ନେବ ଜୀବନ ସହ ସଂଘର୍ଷ କରୁଥିବା ଏ ଶିଶୁ କନ୍ୟାର। ସପ୍ତାହେ ପରେ ତତ୍ପରତା ଦେଖାଇଲା ଶିଶୁ ସୁରକ୍ଷା ଆୟୋଗ। ରାଜଧାନୀ ବହୁ ଚର୍ଚ୍ଚିତ ତିନି ଛୁଆକୁ ବିଷ ଦେଇ ମାଆର ଆତ୍ମହତ୍ୟା କରିବା ଉଦ୍ୟମ ଘଟଣାରେ ରିପୋର୍ଟ ତଲବ କରିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ଖୋର୍ଦ୍ଧା ଜିଲ୍ଲାପାଳ ସହ ଚନ୍ଦକା ଆଇଆଇସି ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ। ଅଢ଼େଇ ବର୍ଷର କୁନି ଝିଅ ଏବେ ଗୁରୁତର ଅବସ୍ଥାରେ କଟକ ଶିଶୁ ଭବନରେ ଚିକିତ୍ସାଧୀନ ଅଛି, ତେଣୁ ତାହାର ଜୀବନ କିପରି ରକ୍ଷା ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ତେବେ ଶିଶୁଟିର ଜୀବନ ରକ୍ଷା ପରେ ଜିଲ୍ଲାପାଳ ଓ ଆଇଆଇସିଙ୍କ ରିପୋର୍ଟ ଆଧାରରେ ତାହାର ରହିବା ସହ ଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ତାର ମା ହଉଛି ଯେହେତୁ ଏଭଳି କାର୍ଯ୍ୟ କରିଛି, ତେଣୁ ସେ ମଧ୍ୟ ଦଣ୍ଡ ପାଇବା ଉଚିତ। ଏବଂ ଆମେ ମଧ୍ୟ ଯେହେତୁ ଜଣେ ଛୁଆ ବଞ୍ଚିଛି, ତାର ସୁରକ୍ଷା କଥା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ସେଇ ଦୃଷ୍ଟିରୁ ଆମେ ଚିଠି ମଧ୍ୟ କରିଛୁ, ଅର୍ଡ଼ର କରିଛୁ ଆମର ଏସ୍ପି କଲେକ୍ଟର ଏବଂ ଡିସିପିଓ ଖୋର୍ଦ୍ଧା ଆଉ ଚନ୍ଦକା ଆଇଆଇସି ଆଉ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯେ ଆମର ଅର୍ଡ଼ର କରାଯାଇଛି ସେ ଯେଉଁ ଛୁଆଟି ବଞ୍ଚିଛି ତା ସେ କେମିତି ଶୀଘ୍ର ସୁସ୍ଥ ହେବ ଏବଂ ମାନେ ରିପୋର୍ଟ ଦେଲା ପରେ ଆମେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ କେଉଁଠି ରଖାଯାଇପାରିବ, ଥଇଥାନ କେଉଁଠି କରାଯିବ, ତା'ର ସ୍ଥିତି କ'ଣ ଅଛି। ଗତ 28 ତାରିଖରେ ନିଜର ଦୁଇ ପୁତ୍ର ସନ୍ତାନ ସହ ଅଢ଼େଇ ବର୍ଷର ଝିଅକୁ ବିଷ ଦେବା ସହ ନିଜ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଚନ୍ଦକା ଅଞ୍ଚଳର ଜାନକୀ ଗାଗରାଇ। ଘଟଣା ପରେ ସମସ୍ତଙ୍କୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ପୁଅ ବିଜୁ ଓ ରାଜୁ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ମା ଜାନକୀ ଓ ଝିଅ ଗୁରୁତର ଥିବାରୁ ଏମାନଙ୍କୁ କଟକ ବଡ଼ ମେଡିକାଲ ଓ ଶିଶୁ ଭବନ ପଠାଯାଇଥିଲା। ଦୁଇ ପୁଅଙ୍କୁ ହତ୍ୟା କରିବା ଅଭିଯୋଗରେ ଜାନକୀଙ୍କୁ ଗିରଫ କରିପାରେ ଚନ୍ଦକା ପୁଲିସ। ଏଭଳି ସ୍ଥିତିରେ କୁନି ଝିଅର ଭବିଷ୍ୟତକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ଅନୁମାନ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।